ଦୁଇ ପଞ୍ଚାୟତରେ ଚାଲିଛି ଉପନିର୍ବାଚନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଶିବପଦର ଏବଂ ସରଦାପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଚାଲିଛି ଉପନିର୍ବାଚନ। ଦୁଇ ପଞ୍ଚାୟତର 25ଟି ବୁଥରେ ମତଦାନ ହୋଇଥିବାବେଳେ 8486 ଜଣ ଭୋଟର ମତଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଥିବାବେଳେ ପିଏଲ୍ଜି ସପ୍ତାହକୁ ଆଖି ଆଗରେ ରଖି ପୁଲିସ୍ ପ୍ରଶାସନ ତତ୍ପର ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ 8ଟି ସମ୍ବେଦନଶୀଳ ବୁଥ୍ ଉପରେ ପୁଲିସ୍ କଡ଼ା ନଜର ରଖିଛି। ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।